କାବୁଲ ବିମାନ ବନ୍ଦର ବାହାରେ ହୋଇଥିବା ବିସ୍ଫୋରଣକୁ ନେଇ ବିଶ୍ୱବ୍ୟାପୀ ଆତଙ୍କ ଖେଳି ଯାଇଛି। କାବୁଲ ବିମାନ ବନ୍ଦର ବାହାରେ ହୋଇଥିବା ବିସ୍ଫୋରଣକୁ ନେଇ ବର୍ତ୍ତମାନ ବିଶ୍ୱବ୍ୟାପୀ ଆତଙ୍କ ଖେଳି ଯାଇଛି। ଘଟଣାକୁ ନେଇ ଆମେରିକାର ପୁରା କ୍ରୋଧାନ୍ୱିତ ହୋଇପଡ଼ିଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଆଇଏସ୍ଆଇଏସ୍କୁ ପରିଣାମ ଭୋଗିବାକୁ ଦେଇଛନ୍ତି ଚେତାବନୀ। ରାଷ୍ଟ୍ରକୁ ସମ୍ବୋଧିତ କରି ନିଜ ସେନା ଯବାନ ଓ ସାଧାରଣ ଆଫଗାନୀଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ବାଇଡେନ୍। ଘଟଣାକୁ ଭୁଲିବୁ ନାହିଁ, ଖୋଜି ଖୋଜି ଆତଙ୍କୀଙ୍କୁ ମାରିବୁ, ଏହି ବିସ୍ଫୋରଣରେ ସମ୍ପୃକ୍ତ କାହାକୁ ଛାଡ଼ିବୁ ନାହିଁ ବୋଲି ସଫା ସଫା କହିଛନ୍ତି ବାଇଡେନ୍। ଘଟଣା ପରେ ତୁରନ୍ତ ୱାର୍ ରୁମ୍କୁ ଆସି ସ୍ଥିତି ସମୀକ୍ଷା କରିଥିଲେ ରାଷ୍ଟ୍ରପତି। ନିଜ ସେନା ସହିତ ଖବର ପାଇବା ମାତ୍ରେ ଲୁହ ଅଟକାଇ ପାରିନଥିଲେ ବାଇଡେନ୍। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ପରେ ଦେଶବାସୀଙ୍କୁ ସମ୍ବୋଧିତ କରି ବାଇଡେନ୍ କହିଛନ୍ତି, ଆମେରିକା ସେନା ଉପରେ ଆକ୍ରମଣ ଆମେରିକା କେବେ ଭୁଲିବ ନାହିଁ। ଘଟଣାରେ ଯିଏ ବି ସମ୍ପୃକ୍ତ ଥାଉ, ଆମେ ଖୋଜି ଖୋଜି ତାହାର ପ୍ରତିଶୋଧ ନେବୁ। ସାଧାରଣ ଆଫଗାନିସ୍ତାନୀ ନାଗରିକଙ୍କ ହତ୍ୟା ଗ୍ରହଣୀୟ ନୁହେଁ। ଆତଙ୍କବାଦ ବିରୋଧରେ ପୁଣି ଲଢ଼େଇ ଆରମ୍ଭ ହେଲା। ଆତଙ୍କୀଙ୍କ ବିରୋଧରେ ପ୍ରଚଣ୍ଡ ଆକ୍ରମଣ ହେବ ବୋଲି ବାଇଡେନ୍ ଘୋଷଣା କରିଛନ୍ତି। ସମ୍ବୋଧନ ବେଳେ ବାଇଡେନ୍ କହିଛନ୍ତି, ଏହି ବର୍ବରତା ଘଟଣାକୁ ଆମେ କେବେ ଭୁଲିବୁ ନାହିଁ, ଆମେ ଖୋଜିବୁ, ସ୍ୱୀକାର କରିବୁ, ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଚିହ୍ନଟ କରି ମାରିବୁ, କାହାକୁ କ୍ଷମା କରିବାର ନାହିଁ, ଆତଙ୍କୀ ଯେଉଁଠି ଥିଲେ ମଧ୍ୟ ଏହାର କଡ଼ା ଜବାବ ଦିଆଯିବ। ସେପଟେ ବିସ୍ଫୋରଣ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ରାଷ୍ଟ୍ରପତି ଜୋ ବାଇଡେନ୍ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, ଆମେ 31 ଅଗଷ୍ଟ ପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିବୁ। ଯେପର୍ଯ୍ୟନ୍ତ ସମସ୍ତ ଆମେରିକୀୟଙ୍କ ସହ ଦେଶ ଛାଡ଼ିବାକୁ ଚାହୁଁଥିବା ଆଫଗାନ ନାଗରିକଙ୍କୁ ଉଦ୍ଧାର କାର୍ଯ୍ୟ ସରିନାହିଁ, ସେ ପର୍ଯ୍ୟନ୍ତ ଉଦ୍ଧାର କରିବୁ ବୋଲି ବାଇଡେନ୍ କହିଛନ୍ତି। ଉଦ୍ଧାର କୌଣସି ସମୟ ସୀମାକୁ ଏବେ ଗ୍ରହଣ କରାଯିବ ନାହିଁ ମଧ୍ୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।